ଆପଣଙ୍କୁ ଯେତେବେଳେ ଆରେଷ୍ଟ କରାଗଲା ଫେବୃଆରୀ ମାସରେ ଆପଣଙ୍କୁ ଜଣା ହେଇଥିଲା କ'ଣ ପାଇଁ ଆରେଷ୍ଟ କରାହେଉଛି ବୋଲି? ନା, ପୋଲିସ ତମକୁ ଗିରଫ କରାଗଲା, ତମ ନାଁରେ ବହୁତ କେସ୍ ଅଛି, ତେଣୁ ତମକୁ ଆରେଷ୍ଟ କରାହେଉଛି। ଆପଣ କ୍ୱେଶ୍ଚିନ୍ ପଚାରିଥିଲେ କାହିଁକି ବୋଲି, କ'ଣ କେସ୍ ବହୁତ ଅଛି ଯେ କ'ଣ କ'ଣ କେସ୍ ଅଛି ବୋଲି? ନା, ମୁଁ ତ ଜାଣିଛି ବହୁତ କେସ୍ ଅଛି, ଆମ ପୂର୍ବରୁ ବି ଅନେକ ବିରୋଧୀ ଆରେଷ୍ଟ ହେଇଛନ୍ତି, ତେଣୁ ମୁଁ କିଛି ପଚାରିନି ପୋଲିସ। ଆପଣ ଯେତେବେଳେ ଆରେଷ୍ଟ, ଆପଣ କହିବା କଥା ଯେ 8 ବର୍ଷ ଆପଣ ଆନ୍ଦୋଳନ କରିବେ, ଆପଣଙ୍କର ପ୍ରଥମ ଥର ପାଇଁ ଆରେଷ୍ଟ ହେଲେ, ଆପଣଙ୍କର କ'ଣ ଚିନ୍ତା ଥିଲା ଯେ ଆରେଷ୍ଟ ପରେ କ'ଣ କରିବେ ବୋଲି ଆପଣଙ୍କ ସହିତ? ନା, ସେମିତି କିଛି ନୁହଁ, ମାନେ ଆନ୍ଦୋଳନ କରୁଛୁ ମାନେ କେତେବେଳେ ଆରେଷ୍ଟ ହେଉ ସେଥିପାଇଁ ମନ ଦୁଃଖ ନାହିଁ। ମାନେ ଆନ୍ଦୋଳନକୁ ରଖିବାକୁ ହେଲେ ଜେଲ୍ ଯିବାକୁ ପଡ଼ିବ, ଏଥିରେ କିଛି ମାନେ ଅବଶେଷ ନାହିଁ, ତେଣୁ ମୁଁ କିଛି ଭାବିନଥିଲି। ମୁଁ ଜାଣିଛି ମୁଁ ଦିନେ ଜେଲ୍ ଯିବି। ଆପଣ ଜାଣିଛନ୍ତି ଆପଣ ଜେଲ୍ ଗଲା ପରେ ଆପଣଙ୍କ ସହିତ ସେମାନେ କେମିତି ବ୍ୟବହାର କରିବେ ବୋଲି ଆପଣ ଭାବୁଥିଲେ? ନା, ମୁଁ ମାନେ ପୋଲିସ ଯେମିତି ବ୍ୟବହାର କରିଥିଲା ଭଲ ବ୍ୟବହାର କରିଛନ୍ତି, କିନ୍ତୁ ଫାଷ୍ଟ ମୋତେ ଧରିଲେ ଲାଠି 3-4 ବାହାର ଦେଇଛନ୍ତି। ଆରେଷ୍ଟ ହେଇକି ଜେଲ୍ରେ ଥିଲାବେଳେ ଆପଣଙ୍କୁ କ'ଣ ଲାଗୁଥିଲା, ଆପଣ କ'ଣ ଚିନ୍ତା କରୁଥିଲେ ଜେଲ୍ ଭିତରେ ଥାଇ? ମାନେ ଜେଲ୍ରେ ମୁଁ ମାନେ ମୋତେ ବହୁତ ଭଲ ଲାଗୁଥିଲା, କାରଣ ମୁଁ ଭିଟାମାଟି ପାଇଁ ଜେଲ୍ ଯାଇଛି, ସେଥିପାଇଁ ମୋତେ ବହୁତ ଭଲ ଲାଗୁଥିଲା। କ'ଣ ଚିନ୍ତା କରୁଥିଲେ ବାହାରକୁ କେମିତି ଆସିବେ, ଆସିଲା ପରେ କ'ଣ କରିବେ? ମୁଁ ଜାଣିଛି କିଛି ସମୟ ଲାଗିବ, ମାନେ ଗୋଟେ ଆଇନ, ଯେହେତୁ ଆଇନରେ ମୁଁ ଦୋଷୀ ହେଇଥିଲି, ତେଣୁ କିଛି ସମୟ ଲାଗିବ। ନା, ଜେଲ୍ରୁ ବାହାରିଲା ପରେ ମାନେ ଏମିତି ପରିସ୍ଥିତି ଅଛି, ମୁଁ ଆଉ କିଛି ନ କରିକି ଆନ୍ଦୋଳନରେ ସମୟ ଦେଉଛି, ଆଉ କୌଣସି ସମୟ ଦେବା ପାଇଁ ମୋ ପାଖରେ। ଜେଲ୍ରୁ ବାହାରିଲା ପରେ ଆପଣଙ୍କୁ କେମିତି ଲାଗୁଛି? ଜେଲ୍ରୁ ବାହାରିଲା ପରେ ମୋତେ ବହୁତ ବଢ଼ିଆ ଲାଗୁଛି। ଯେତେବେଳେ ଆପଣଙ୍କର ବେଲ୍ ହେଇପାରିବନି ବୋଲି ଆପଣଙ୍କୁ ଶୁଣାଯାଉଥିବ ଯେ ତଳ କୋର୍ଟରୁ ଅପର କୋର୍ଟ ପର୍ଯ୍ୟନ୍ତ ମାନେ ଚାଲିଛି, କାଗଜପତ୍ର ହେଇପାରୁନି, ଆପଣ ସେତେବେଳେ କେମିତି ଲାଗୁଥିଲା? ନାଇଁ, ବେଲ୍ ତ ନିଶ୍ଚିନ୍ତ ହେବ, କିନ୍ତୁ ସମୟ ମାନେ ଅଧିକା ଲାଗିବ, ମୋର ବିଶ୍ୱାସ ଥିଲା 3-4 ମାସ ରହିବି, କିନ୍ତୁ ମୋର ସେ 26 ଦିନ ହେଇଗଲା, ସେଥିପାଇଁ ବହୁତ ଖୁସି। ତ ମୁଁ ବୋଲି ବାହାରିଲା ପରେ ପୁଣି ଯେମିତି ଆନ୍ଦୋଳନ ହେଉଥିଲା, ତା'ଠୁ ଅଧିକା ସମୟ ଆନ୍ଦୋଳନରେ ଲଗାଇବା ପାଇଁ ଚେଷ୍ଟା କରୁଥିଲି। ଆପଣ ବର୍ତ୍ତମାନ କ'ଣ ଚିନ୍ତା କରୁଛନ୍ତି? ନା, ଭିଟାମାଟି ଯେଉଁ 8 ବର୍ଷର ଆନ୍ଦୋଳନ ପରିଶ୍ରମ କରି ଆନ୍ଦୋଳନ କେମିତି ରକ୍ଷା ହେବ, ଯେ ଭିଟାମାଟି ରକ୍ଷା ହେବ ସେଇ ବିଷୟରେ ଚିନ୍ତା କରୁଛି।